हेलो हाय नमस्ते ମୁଁ ଗୋପବନ୍ଧୁ ସାହୁ କହୁଛି। ଆଜି ଚାଲନ୍ତୁ ପ୍ରଥମେ ସମାଜ ସମ୍ବାଦର କିଛି ପୁସ୍ତକକୁ ଆଲୋଚନା କରିବା। ଆଜି ସମ୍ବାଦରେ ସବୁଠାରୁ ବହୁତ ବଡ଼ ନ୍ୟୁଜ୍ ଯୋଉଟା ଆଜି ଆସିଛି, ଐଶ୍ୱର୍ଯ୍ୟା ଓ ଆରାଧ୍ୟାକୁ ବି କରୋନା, ଯାହାକି ଏହା ସବୁ ନ୍ୟୁଜ୍ ପେପରର ପ୍ରଥମ ପେଜରେ ଫ୍ରଣ୍ଟ ପେଜରେ ରହିଛି। ପ୍ରଥମେ ଐଶ୍ୱର୍ଯ୍ୟାଙ୍କୁ ପରୀକ୍ଷା କରାଯାଇଥିଲା ଏବଂ ଆରାଧ୍ୟାଙ୍କୁ ପରୀକ୍ଷା କରାଯାଇଥିଲା, କିନ୍ତୁ କରୋନା ନେଗେଟିଭ୍ ଆସିଥିଲା। ପରେ ପୁଣି ଥରେ ଯେତେବେଳେ ପରୀକ୍ଷା କରାଗଲା ତାଙ୍କର ପଜିଟିଭ୍ ଆସିଲା। ଆଉ ସମାଜର ପ୍ରଥମ ପେଜରେ ଆଜି ଆସିଛି, ଗଞ୍ଜାମକୁ ଘାଣ୍ଟୁଛି କରୋନା, ଯାହାକି ଗୋଟିଏ ଦିନରେ ପୁଣି ଟୋଟାଲ 3,864 ଜଣ କରୋନା ପଜିଟିଭ୍ ହେଇସାରିଲେଣି। ତା ଭିତରୁ ମୁଣ୍ଡ ଗଲାଣି, 40 ଜୀବନ ଗଲାଣି, ଆଉ ଏତିକି ଆକ୍ରାନ୍ତ ସୁସ୍ଥ ହେଲେଣି 390 ଜଣ। ଏବେ ଗୋଷ୍ଠୀ ସଂକ୍ରମଣ ମୁହାଁ ରାଜଧାନୀ ଭୁବନେଶ୍ୱରରେ ଏବେ ଗୋଷ୍ଠୀ ସଂକ୍ରମଣ ମୁହାଁ, ଯାହାକି ପ୍ରଥମ ପେଜରେ ସମାଜ ମୁଦ୍ରିତ କରିଛି। ସବୁଠାରୁ ବଡ଼ ଚର୍ଚ୍ଚିତ ଖବର ଯାହାକି ହେଲା ଆଜି ପାଇଁ, ବଲିଉଡରେ କରୋନା ଯିଏକି ସମାଜ ପ୍ରଥମ ପେଜରେ ମୁଦ୍ରିତ କରିଛି, ଯାହାକି ଆରାଧ୍ୟା ଐଶ୍ୱର୍ଯ୍ୟାଙ୍କୁ ଦି ଜଣ କହିଛି। ଏବେ ଯିବା ଆଉ ଏକ ବଡ଼ ଖବରକୁ, ଯୋଉଟା ହେଲା କି ମୁଁ ଯିବା ଏକ ବଡ଼ ଖବରକୁ। ପୁଣି ଚାଷୀଙ୍କୁ ବଣ୍ଟାଯିବ କାଳିଆ ଟଙ୍କା, ଉପକୃତ ହେବେ 32 ଲକ୍ଷ ଚାଷୀ ଭାଇ। ପୁଣି ବଣ୍ଟାଯିବ କାଳିଆ ଟଙ୍କା।